ଭଗବାନ ଭକ୍ତି ପାଇବା ପାଇଁ ଲାଞ୍ଚ ମାଗନ୍ତି ନାହିଁ। ଭଗବାନ ତ ନିଜେ ସମସ୍ତଙ୍କୁ ସବୁକିଛି ଦିଏ। ଭଗବାନ ମୋତେ ପୁରା ଦିଅ ବୋଲି କହନ୍ତି କି? ଭଗବାନ ଶ୍ରୀକୃଷ୍ଣ କହନ୍ତି, ମୁଁ ହିଁ ଆକାଶ, ମୁଁ ହିଁ ପାତାଳ, ମୁଁ ହିଁ ଜୀବନ ଓ ନିର୍ଜୀବ। ପେନୁତାରି ଆନି ଆକାର ସିଡେ। ମନୁଷ୍ୟ ଯେଉଁ କାମରେ ମନ ଲଗାଏ, ସେଠାରେ ହିଁ ଈଶ୍ୱର ରହିଥାନ୍ତି। ମନୁଷ୍ୟ ପାଇଟି ଗିନେଜୁ ଏମ୍ବା ହିଁ ପେନୁ ମାଞ୍ଜାଧୁନେଜୁ ପେନୁ ଗୁଲି ଲୋକ ଶୈଲୁ ମାନେଜୁ। ଯିଏ କର୍ମ କରେ ନ କରେ, ଯିଏ ଭକ୍ତି କରେ ନ କରେ, ସମସ୍ତଙ୍କୁ ଭଗବାନ ଦେଖନ୍ତି। ହେଲେ ଯିଏ କର୍ମପରାୟଣ, କର୍ମନିଷ୍ଠାରେ କର୍ମ କରେ, ତାଙ୍କୁ ଭଗବାନ ଭଲ ପାଆନ୍ତି। ଭଗବାନ କୌଣସି କାମରେ କାହାକୁ ଅଟକାନ୍ତି ନାହିଁ କି ଅବରୋଧ କରନ୍ତି ନାହିଁ। ଯିଏ ସୁଚେଷ୍ଟା କରେ, ସେହି କର୍ମରେ ତାକୁ ସଫଳ କରାଏ। ମାନେ ମନସ୍ୟାନା ପାଇଟିଗିନି ଲୋକରେ ହିଁ ପେନୁ ସଫଳ ଗିନେଞ୍ଜୁ। ବିନା ପରିଶ୍ରମରେ ଏମ୍ଭେରି ଫଳପ୍ରାପ୍ତି ଗିଏଞ୍ଜୁ। ଭଗବାନ ଖାଲି ବସି ରହିବା ହୃଦୟରେ ବସବାସ କରନ୍ତି ନାହିଁ। ଚୋର ମଧ୍ୟ କଠିନ ଚେଷ୍ଟା କରେ, ତାପରେ ହିଁ ଫଳପ୍ରାପ୍ତ ହୁଏ। କେବଳ ମନ୍ଦିର ଯାଇକି ହେ ପ୍ରଭୁ ମୋତେ ଟଙ୍କା ଦେ, ହେ ପ୍ରଭୁ ମୋତେ ଦର୍ଶନ ଦେ, ହେ ପ୍ରଭୁ ମୋତେ ଧନ ଦେ, ଏଭଳି କହି ପ୍ରାର୍ଥନା କଲେ ପକେଟରେ ପୂରେଇ ଦେବେ କି? ଜଣେ ଭିକାରୀ ମଧ୍ୟ ବହୁତ ସମୟ ଧରି ବସି ଜଗିଲେ ହିଁ ଭିକ୍ଷା ପାଏ। ସେଥିପାଇଁ ପ୍ରତ୍ୟେକ ବ୍ୟକ୍ତିକୁ ଧୈର୍ଯ୍ୟବାନ ହେବା କଥା। ଧୈର୍ଯ୍ୟ ହିଁ ସଫଳର ମାର୍ଗ ହୁଏ। ପ୍ରତ୍ୟେକ କାର୍ଯ୍ୟରେ ଧୈର୍ଯ୍ୟ ନ ଧରିଲେ ସଫଳ ହୁଏ ନାହିଁ। ଭଗବାନ ଅଧୈର୍ଯ୍ୟ ମନୁଷ୍ୟକୁ ବହୁତ ବାର ପରୀକ୍ଷା କରନ୍ତି। ଧୈର୍ଯ୍ୟ ହିଁ ପ୍ରାର୍ଥନା। ଭକ୍ତି ନାଁରେ ମନୁଷ୍ୟ କାର୍ଯ୍ୟକୁ ଭୁଲି ଯାଆନ୍ତି। ଯେହେତୁ ପ୍ରତ୍ୟେକ ବ୍ୟକ୍ତି ପ୍ରଥମେ ନିଜ କାମ କ'ଣ ତାହା ଜାଣିବା ଉଚିତ ଏବଂ ନିଜ କାମରେ ମନ ଧ୍ୟାନ ଦେବା କଥା। ତାପରେ ଭଗବାନଙ୍କୁ ନିଜ କାର୍ଯ୍ୟ ବିଷୟରେ ଭକ୍ତି ସହ ନିଜ ଇଷ୍ଟ ଦେବଙ୍କୁ ଜଣାଇବା ଉଚିତ। ଆଗ କର୍ମ, ତାପରେ ଭଗବାନ। ହଁ ଭାଇମାନେ, ମୋ କଣ୍ଟେଣ୍ଟକୁ ଯଦି ଭଲ ଲାଗିଲା, ଆପଣ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ବେଲ୍ ଆଇକନ୍କୁ ଦବାନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ। Next time